ଆଚ୍ଛା ସାଙ୍ଗମାନେ ଆମ ଓଡ଼ିଶାରେ ଅଲରେଡ଼ି ଖରା ଟିକେ ଟିକେ ବଢ଼ିଲାଣି, ଆପଣମାନେ ବି ଫିଲ୍ କରିପାରୁଥିବେ। ମୋତେ କାଲିଠୁ ହିଁ ପଖାଳ ଖାଇବା ପାଇଁ ଇଚ୍ଛା ହେଉଥିଲା, ମୁଁ କାଲିଠୁ ପ୍ଲାନ୍ କରିଦେଇଥିଲି। ତ ଭାତ ବସାଇ ଦେଇଥିଲି କାଲିଠୁ। ଆଜି ସକାଳକୁ ସେ ତୋରାଣୀ, ଦେଶୀ ତୋରାଣୀ ତ ବହୁତ ବଢ଼ିଆ ବାସ୍ନା ହୁଏ, ଆପଣମାନେ ଜାଣିଥିବେ। ଶାଗ ଆସିଥିଲା, ପୁରା ଫ୍ରେଶ୍ ଶାଗ, ଛନଛନିଆ ଶାଗ, ଆଳୁ ବାଇଗଣ, ରସୁଣ କଞ୍ଚା ଲଙ୍କା ଛେଚା, ପିଆଜ ଦେଇକି ଗୋଟେ ବଢ଼ିଆ ଶାଗ ଭାଜିଦେଲି। ଟମାଟୋ ଭେଣ୍ଡି ପୋଡ଼ିଥିଲି ଆଉ ଆଳୁ ପୋଡ଼ିଥିଲି। ତା ସହିତ ମୋତେ ଆଉ କୌଣସି ଭଜା ଦରକାର ନାହିଁ। ମୁଁ ଆଭଏଡ଼ କରେ ପଖାଳ ସହିତ, ତ ମୋତେ ଏମିତି ପୋଡ଼ାପୋଡ଼ି କିମ୍ବା ଆଳୁ ସିଝା ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍। ତ ତାକୁ ବଢ଼ିଆ ଭାବରେ ଟମାଟୋ ଭେଣ୍ଡିକୁ ଚକଟି ଦେଲି, ରସୁଣ ସୋରିଷ ତେଲ କଞ୍ଚା ଲଙ୍କା ଦେଇକି, ଆଳୁକୁ ମଧ୍ୟ କଞ୍ଚା ପିଆଜ ତା ସହିତ ସୋରିଷ ତେଲ ଟିକେ ଲଙ୍କା ଦେଇକି ବଢ଼ିଆ ଭାବରେ ଶୁଖା ଚଟଣି କରିଦେଲି ଗରମ ଗରମ ଶାଗ ସହିତ। ଆଉ ପଖାଳରେ, ଏଇ ପଖାଳ ଦେଶୀ ଚାଉଳ ପଖାଳରେ ତ ଦହି ବିଲକୁଲ ଆବଶ୍ୟକ ନାହିଁ। ମୁଁ ଖାଲି ଟିକେ କମଳା ପତ୍ର ଚକଟି ଦେଇଥିଲି, ଆମ୍ବ କଷିଆ ଅଦା ଲେମ୍ବୁ, ଏତେ ବଢ଼ିଆ ବାସ୍ନା ଦେଉଥିଲା ନା ସେ ତୋରାଣୀ, ଆପଣ ପୁରା ଖାଇ ପିଇଦେବେ, ଏତେ ଟେଷ୍ଟି ଲାଗେ। ତ ଆପଣମାନଙ୍କୁ ପଖାଳ ପସନ୍ଦ କି ନାହିଁ ନିହାତି ଜଣାଇବେ। ଏମିତିରେ ତ ଆମ ଓଡ଼ିଆମାନଙ୍କ ପାଇଁ ପଖାଳ ଖାଇବା ପାଇଁ କୌଣସି ସିଜନ୍ ଦରକାର ନାହିଁ, ପଖାଳ ଆମ ସମସ୍ତଙ୍କର ବହୁତ ପ୍ରିୟ।